ମାଧପୁର କୁପପଙ୍ଗି ଗ୍ରାମର ବିଭିନ୍ନ ଅଞ୍ଚଳର ଘରକୁ ଯାଉଛୁ, ମାଆ ମାଉସୀମାନଙ୍କୁ ଭେଟୁଛୁ, ଗୁରୁଜନମାନଙ୍କୁ ଭେଟୁଛୁ, ଆବାଳ ବୃଦ୍ଧମିତାଙ୍କୁ ମଧ୍ୟ ଭେଟୁଛୁ। ତ ଏଠି କୁପପଙ୍ଗି ଗାଁର ମାଆ ମାଉସୀମାନେ ଯେଉଁଭଳି ଭାବରେ ଅତି ଆଦର ଅତି ଶ୍ରଦ୍ଧା ସମ୍ମାନଙ୍କ ସହିତ ଅମୃତ କଳସକୁ ଦଣ୍ଡାପନା କଲେ ଏବଂ ଘରୁ ଘରୁ ଆଣି ମାଟି ଦେଲେ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଏବଂ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମାନ୍ୟବର ମୋଦି ଏଇ ଯେଉଁ ଅମୃତ କଳସ ପଠାଇଛନ୍ତି ଘର ଘର ଗାଁ ଗାଁ ବୁଲି ସଂଗ୍ରହ କରିବା ପାଇଁ, ମାଟି ସଂଗ୍ରହ କରିବା ପାଇଁ, ତ ସେଥିପାଇଁ ମଧ୍ୟ ତାଙ୍କୁ ଆମେ ଆମ ଅଞ୍ଚଳ ତରଫରୁ କୃତଜ୍ଞତା। ଆଜି ଯେଉଁ ଅମୃତ କାଳରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଆମ ଏ ଢେଙ୍କାନାଳର ବରପୁତ୍ର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ସହଯୋଗରେ ଆଜି ଯେଉଁ ଅମୃତ କଳସ ରଥ ଘର ଘର ବୁଲୁଛି, ପ୍ରତି ଗାଁକୁ ଯାଉଛି। ଆଜି ମଧ୍ୟ ଆମର ଏଇ ଯେଉଁ ମାଧପୁର ପଞ୍ଚାୟତ ଅଛି, ଏଇ ମାଧପୁର ପଞ୍ଚାୟତରୁ ଆରମ୍ଭ କରାଯାଇ କନ୍ତକୁଳୁ ଏବଂ କନ୍ତକୁଳୁରୁ ଆସି ଶେଷରେ କୁପପଙ୍ଗି ଗ୍ରାମରେ ଆଜି ଆମେ ଏଠି ଉପସ୍ଥିତ ଅଛୁ। ଗାଁ ଗହଳିର ସମସ୍ତ ମା ଭଉଣୀ ସମସ୍ତଙ୍କର ଆଗ୍ରହ ଅଛି, ସମସ୍ତେ ସମସ୍ତଙ୍କ ଅଗଣାର ସମସ୍ତଙ୍କ ଚଉରାମୂଳର ପବିତ୍ର ମାଟିକୁ ଆଣି ଏ ଯେଉଁ ଅମୃତ କଳସରେ ସମର୍ପଣ କରୁଛନ୍ତି। ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ଆହ୍ୱାନ ଅଛି, ଲୋକମାନଙ୍କର ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ସେମାନଙ୍କ ପାଇଁ ଅଛି। ତେଣୁ ଆଗାମୀ ଦିନରେ ଭାରତର ଯେଉଁ ପ୍ରଧାନମନ୍ତ୍ରୀ ଅଛି, ଆମ ସମସ୍ତ ଢେଙ୍କାନାଳ ଜିଲ୍ଲାର ଏବଂ ହିନ୍ଦଳ ମାଟିର ସମସ୍ତଙ୍କର ମଧ୍ୟ ଆଶୀର୍ବାଦ ତାଙ୍କ ପାଇଁ ରହିବ। ଇଏ ହେଉଛି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ପ୍ରୟାସ, ଏ ଭାରତକୁ ସାରା ବିଶ୍ୱରେ ଏକ ନମ୍ବର କରିବା, ଏହା ତାଙ୍କର ପ୍ରଥମ ଲକ୍ଷ୍ୟ। ତା ସହିତ ଏ ମାଟିର ସମ୍ମାନ କରିବା ଏବଂ ଆମର ଦେଶର ସୁରକ୍ଷା ଦେଉଥିବା ଯବାନମାନଙ୍କର ସୁରକ୍ଷା ଦେବା, ଏହାକୁ ଆଣି ଆମ ଏ ଓଡ଼ିଶାରେ ପ୍ରତି ଘରେ ଘରେ ପରିଚିତ କରିଛନ୍ତି ଆମର ଓଡ଼ିଶା ରତ୍ନ, ଓଡ଼ିଶାର ପ୍ରିୟ ନେତା ଧର୍ମେନ୍ଦ୍ର ଭାଇ। ତାକୁ ଆମ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଘରେ ଘରେ ବହୁତ ଆନନ୍ଦ ଉଲ୍ଲାସର ସହିତ ଆମ ସହିତ ମିଶି, ମା ଭଉଣୀଙ୍କ ସହିତ ମିଶି ଅଞ୍ଜଳି ବେହେରା ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି।